ଜୟ ଜଗନ୍ନାଥ। ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ବନେଇବା ପ୍ରତି ଓଡ଼ିଆଙ୍କର ପ୍ରିୟ ଡାଲମା, ମୁଗ ଡାଲିର ଡାଲମା ବନେଇବା, ତ ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଓଡ଼ିଆମାନଙ୍କର ଆକ୍ଚୁଆଲି ବହୁତ ପସନ୍ଦ ବି ହୋଇଥାଏ। ଚାଲନ୍ତୁ, ତା ରେସିପି ଆଜି ଜାଣିବା। ପ୍ରଥମେ ମୁଗ ଡାଲିକୁ ଆମେ କ'ଣ କରିବା ନା ଭଲ ଭାବରେ କଡ଼େଇରେ ଭାଜିଦେବା। ଭାଜିବା ଫଳରେ କ'ଣ ହେଇଥାଏ ନା ଆମ ଟେଷ୍ଟଟା ତାର ଟିକେ ଭଲ ଆସିଥାଏ, ବାସ୍ନା ବି ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳିଆ ମୁଗ ଡାଲି ଆମର ଭାଜିଦେବା। ଭାଜି ସାରିଲା ପରେ ତାକୁ ଧୋଇବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା ନା ମସଲା ଗୋଟେ ରେଡ଼ି କରିବା। ଶୁଖିଲା ଲଙ୍କା, ଜିରା, କିଛିଟା ଖଡ଼ା ମସଲା, ତା ସାଙ୍ଗରେ ଗୋଲମରିଚ, ଏସବୁକୁ, ତେଜପତ୍ର, ଏସବୁ କ'ଣ କରିବା ନା କଡ଼େଇରେ ଆମର ଭଲସେ ଧୂଆଁ ଉଠିଲା ପର୍ଯ୍ୟନ୍ତ ଭାଜିଦେବା। ତାକୁ ଶିଳରେ ମୁଁ ବାଟିଥିଲି। ଶିଳରେ ବାଟିବା ଦ୍ୱାରା ତା ଟିକେ ଦରଦରା ହୋଇଥାଏ, ଯାହାକି ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟିପାରିବେ, ବାକି ଦରଦରା ଟିକେ ରଖିବେ। ଦରଦରା ହେଲେ ଖାଇବାଟା ସ୍ୱାଦ ଆସିଥାଏ। ତାପରେ ପରିବା ଗୁଡ଼ାକୁ ଆମର ଗାଜର, କଖାରୁ, ଯାହା ବି ଆଳୁ, ବାଇଗଣ, ଭଣ୍ଡା, ଯାହା ବି ଆପଣଙ୍କୁ ଭଲ ଲାଗିଥାଏ, ସବୁ ପରିବାକୁ ଟିକେ ବଡ଼ ବଡ଼ କରି କାଟିବେ। ବଡ଼ ବଡ଼ କାଟିବା ଦ୍ୱାରା ଆମର ଡାଲମାରେ ପରିବା ଗୁଡ଼ା ପୁରା ସିଝି ଫିଟି ଯାଇନଥାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଧୁଆଧୁଇ କରିକି ମୁଗ ଡାଲି ଧୋଇକି ସବୁ ଆମର କ'ଣ କରିବା ନା ପ୍ରେସର୍ କୁକର୍ରେ ସିଟି ମାରିବା ପାଇଁ ଛାଡ଼ିଦେବା। ପ୍ରେସର୍ କୁକର୍ ତା ସାଙ୍ଗରେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଆପଣ ପରିବା ଆଡ଼୍ କରିପାରିବେ, କିନ୍ତୁ ହଳଦୀ, ତା ସାଙ୍ଗେ ଲୁଣ ଆଉ ଆମର ଅଦା। ଅଦା କ'ଣ କରିବେ ନା ଛେଚିକି ଟିକେ ନାକୁ ତା ଦେହରେ ପକାଇଦେବେ। ତା ଦ୍ୱାରା ବାସ୍ନା ବି ଭଲ ଆସିଥାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ସାଧାରେ ଆମ ଡାଲମା ଯେହେତୁ ବନେ ପିଆଜ ବିନା ପିଆଜରେ, ତ ଅଦା ଛେଚା ନିହାତି ଜରୁରୀ। ଆପଣ ନିଶ୍ଚିନ୍ତ ପକାଇବେ। ଆମ୍ବ କଷା ଅଦା ଥିଲେ ଆହୁରି ଭଲ। ପ୍ରେସରରେ ତିନିଟା ସିଟି ମାରିକି ଏଇଭଳିଆ ରଖିବେ। ଏଇଭଳିଆ ରଖିସାରିଲା ପରେ ଆମର ତାପରେ କଡ଼େଇରେ ଆମର ଘିଅ ନେଇଯିବା। ଘିଅ ସାଙ୍ଗକୁ ଯେହେତୁ ମୁଁ ସାଧାରେ ବନାଉଛି, ଆପଣ ପଞ୍ଚ ଫୁଟଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଶୁଖିଲା ଜିରା, ତା ସାଙ୍ଗରେ ଶୁଖିଲା ଲଙ୍କା ଆକୁ ପକାଇ ଦେଇଛି। ଆଉ ଗୋଟେ ଟମାଟୋକୁ ବି ଚୁନଚୁନି କରି କାଟି ଦେଇଥିଲି। ଚୁନଚୁନି କରି କାଟି, ଦେଖନ୍ତୁ, ଜିରା ଟିକେ ଫୁଟିଗଲା ପରେ ତା ଦେହରେ ଆମର ଆଡ଼୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା ସେଥିରେ ଭଲ ବାସ୍ନାଟା ଆସିଥାଏ, ଯାହାକି ଆହୁରି ଡାଲମାର ଟେଷ୍ଟଟାକୁ ଟିକେ, ଯଦି ସ୍ମେଲଟା ଭଲ ଆସିବ ତ ଟେଷ୍ଟ ବି ଅଟୋମେଟିକଲି ଭଲ ହିଁ ଲାଗିବ। ତ ଭୃସଙ୍ଗ ପତ୍ର ଟିକେ ଫୁଟିଗଲା ପରେ ସେଥିରେ ଆମର ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଟମାଟୋ ପରେ ଟିକେ ଲୁଣ ନିଶ୍ଚିନ୍ତ ଦେବେ। ଟମାଟୋଟା ଟିକେ ମାନେ ଭଲରେ ସିଝିଥାଏ। ତାପରେ ଲୁଣ ଆଡ଼୍ କଲା ପରେ ସେଥିରେ ଆମର କିଛିଟା ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଆମର ଧନିଆ ପାଉଡ଼ର, ଟିକେ କରି ପାଉଡ଼ର, ଯାହାଦ୍ୱାରା କି ମାନେ ବାସ୍ନାଟା ବି ଭଲ ଆସେ, ଟେଷ୍ଟଟା ବି ଭଲ ଲାଗେ। କରି ପାଉଡ଼ର ଯେକୌଣସି ବି ସାଧା ଆଇଟମ୍ରେ ବନେଇବେ, କରି ପାଉଡ଼ର ପକାଇଲେ ଟେଷ୍ଟଟା ଭଲ ଆସେ। ତାପରେ ଯେଉଁ ଡାଲମାର ଥିଲା ଫଳ ଭାଗକୁ ଆମେ ଆଣିକି ଏଥିରେ କ'ଣ କରିବେ ନା ଯେଉଁ ମସଲାଟାକୁ ରେଡ଼ି କରିଥିଲେ ସେଥିରେ ଦେଇକି ଟିକେ ଟିକେ ଦବେଇ ଦେବା। ଦବେଇ ଦେଲା ପରେ କ'ଣ ହୁଏ ନା ଆମର ସେଇଟା ବହଳିଆ ଭାଗ ଆସିଯାଇଥାଏ ଡାଲମାଟା, ଯେଉଁଟାକି ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଆପଣଙ୍କୁ ଯଦି ବହଳିଆ ଭାଗ ପସନ୍ଦ ନୁହେଁ, ଟିକେ ପାଣି ପାଣି ଦରକାର, ତ ଏଭଳିଆ କରିବା କିଛି ଆବଶ୍ୟକତା ହିଁ ନାହିଁ। ଡାଇରେକ୍ଟ ଆପଣ ଡାଲମାକୁ ପକାଇ ପାରିବେ ଏଥିରେ ଫୁଟାଇବା ପାଇଁ। କିନ୍ତୁ ମୁଁ ଏଇଟା, ମୋତେ ଟିକେ ବହଳିଆ ପସନ୍ଦ, ତ ମୁଁ ସେଥିପାଇଁ ଏଇଟାକୁ କରିଥିଲି। ଦବେଇ ଦବେଇ ଦେଇ ତାପରେ ଦେଇ ଡାଲମା ତାକୁ ଉଜାଡ଼ି ଦେଇଥିଲି। ପ୍ରେସରରୁ ଆମ ଡାଲମା ଉଜାଡ଼ିଲା ପରେ ଆମର କ'ଣ ହେବ ନା ଆମର ଯେଉଁ ପୂର୍ବରୁ ଯେଉଁ ମସଲା ରେଡ଼ି କରିଥିଲେ ଆପଣମାନେ, ଯେଉଁ ଶିଳରେ ଆମେ ବାଟିଥିଲେ, ତାକୁ କ'ଣ କରିବା ନା ଉପରେ ଦେଇକି କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ଫୁଟାଇ ସାରିଲା ପରେ ଆମ ଡାଲମା ବି ରେଡ଼ି ହେଇଯିବ। ତା ଭିତରେ ଅଳ୍ପ ସମୟ, ବାସ୍ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆପଣ ଆକୁ ଫୁଟାଇବେ। ହେଇଗଲା ଆମର ଅଥେଣ୍ଟିକ୍ ଡାଲମାର। ଡାଲମା ସାଙ୍ଗକୁ ଆପଣ ରୁଟି କିମ୍ବା ଭାତ, ଅରୁଆ ଭାତ ସହ ଡାଲମାଟା ବହୁତ ଭଲ ଲାଗିଥାଏ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ରେସିପି। ସେଥିପାଇଁ ମୁଁ ଡାଲମା ସହ ବସାଇ ଦେଇଥିଲି ଅରୁଆ ଭାତ। ଅରୁଆ ଭାତର ରେସିପି ତ ଆପଣ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି? ତ ଅରୁଆ ଭାତ ଆପଣ ବନେଇ ପାରିବେ। ତା ସାଙ୍ଗକୁ ଆମର ଥିଲା ଦହି। ଆଉ ମୁଁ ସବୁ ବନେଇ ବନେଇ ମୋ ହଜବେଣ୍ଡକୁ ବାଢ଼ି ଦେଇଥିଲି। ବହୁତ ପ୍ରଶଂସା ବି ପାଇଥିଲି ଯେ ଡାଲମା ବହୁତ ସୁନ୍ଦର ହେଇଛି ବୋଲି। ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।